डबल कटी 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 डबल कटी ଫଟୋ କୋଉଠୁ ପାଇଲୁ? ମୁଁ ସେ ବାହାର ଗୋଟେ ସଫା କରୁଥିଲି ଏଇ ଚୌକରେ ସେ କାଳିଆ ସାଙ୍ଗଟା ଶୋଉଛି ସେଇଠି ନୁହେଁ ଗୋଟେ ଖୁଳ ଭିତରେ ଏଇ ଫଟୋଟା ଥିଲା ବା ମାଲ ମାମା ଏଇଟା ବାବୁଙ୍କର ଟୋକା ବେଳ ଫଟୋ ନା ମୋ ପୁଅ ଯେତେବେଳେ ଟୋକା ଥିଲା ବାଟରେ ଚାଲି ଯାଉଥିଲା ବେଳେ ପୁରା ଲୋକ ଅନେଇକି ଟେରା ହେଇଯାଉଥିଲେ। ମାଲ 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 ଆମ ବାବୁ ନୁହେଁ ଟୋକା ବେଳେ କା ବେଳେ ଦେଖାଉଥିଲେ କହିବି ନା ସେଇଠୁ ସିନେମାର ଶାହରୁଖ କା ଭଳିଆ ଦେଖାଉଥିଲେ। ଶାହରୁଖ ଖାନ ସେଇଟା କିଏ ବା? ତୁ ତ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ ହରେ କୃଷ୍ଣ ଜପିବୁ ତୁ କେବେ ଜାଣିବୁ ଶାହରୁଖ ଖାନ କିଏ କଣ? ମାଲ ମାମା ଇଏ ତ ମୋ ବାବୁ ଏ ଲୋକ ଜଣ କିଏ? ମୁଁ ତ କାହିଁ ତାକୁ ଆଗରୁ କେବେ ଦେଖିନି ମୁଁ ହେତୁ ପାଇଲା ଦିନଠାରୁ ଏ ବାବୁ ତ କେବେ ଆମ ଘରକୁ ଆସିନାହାନ୍ତି। ଆଜିକି 25 ବର୍ଷ ହେଲା ସେ ଆମ ଘରକୁ ଆସୁନି।